ମଦ୍ରାସାରେ ପଢ଼ିଥିବା ଲୋକଙ୍କ ମହିଳାଙ୍କ ପ୍ରତି ନଥାଏ ଆଦର ଭାବନା। ୟୁନେସ୍କୋ ରିପୋର୍ଟର ଖୁଲାସା। ସେମାନେ ଭାବନ୍ତି କେବଳ ସନ୍ତାନ ଜନ୍ମ କରିବା ହିଁ ମହିଳାଙ୍କ କାମ। ମଦ୍ରାସାରେ ଦିଆଯାଉଥିବା ଶିକ୍ଷା ବିଷୟରେ ଅନେକ ଲୋକ ବାରମ୍ବାର ପ୍ରଶ୍ନ ଉଠାଇ ଆସିଛନ୍ତି। ମାତ୍ର ଏବେ ୟୁନେସ୍କୋ ତାର ଏକ ରିପୋର୍ଟରେ ମଦ୍ରାସାରେ ଦିଆଯାଉଥିବା ଶିକ୍ଷା ଉପରେ ପ୍ରଶ୍ନ ଉଠାଇଛି। ୟୁନେସ୍କୋ ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟରେ କୁହାଯାଇଛି ଯେ ମଦ୍ରାସାରେ ଯେଉଁ ତାଲିମ ଦିଆଯାଉଛି ତାହାଦ୍ୱାରା ମହିଳାମାନଙ୍କ ପ୍ରତି ଖରାପ ବିଚାର ଉତ୍ପନ୍ନ ହେଉଛି। ମଦ୍ରାସାରୁ ତାଲିମ ପାଇଥିବା ଲୋକମାନେ ମହିଳାମାନଙ୍କୁ ସନ୍ତାନ ଜନ୍ମ କରିବା ମେସିନ୍ଠାରୁ ଅଧିକ କିଛି ମନେ କରିନଥାନ୍ତି। ଏହି ରିପୋର୍ଟରେ କୁହାଯାଇଛି ଯେ ମଦ୍ରାସାରୁ ପଢ଼ି ବାହାରିଥିବା ଲୋକମାନଙ୍କ ମନରେ ଉଚ୍ଚ ଶିକ୍ଷା ପ୍ରାପ୍ତ କରିଥିବା ମହିଳା ଓ କର୍ମଜୀବୀ ମହିଳାମାନଙ୍କ ପ୍ରତି ଏକ କମ୍ ସକାରାତ୍ମକ ଦୃଷ୍ଟିକୋଣ ରହିଥାଏ। ମହିଳାମାନଙ୍କର କାମ କେବଳ ପିଲାମାନଙ୍କର ଲାଳନ ପାଳନ କରିବା ହୋଇଥାଏ ବୋଲି ସେମାନଙ୍କ ମନରେ ରହିଥାଏ। ବିଭିନ୍ନ ଇସଲାମୀ ଦେଶମାନଙ୍କରେ କରାଯାଇଥିବା ଅଧ୍ୟୟନ ପରେ ୟୁନେସ୍କୋ ପକ୍ଷରୁ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ବାଂଲାଦେଶ, ଇଣ୍ଡୋନେସିଆ, ମାଲେସିଆ, ପାକିସ୍ତାନ ଓ ସାଉଦି ଆରବରେ ଏହି ବିଷୟକୁ ନେଇ ଅଧ୍ୟୟନ କରାଯିବା ପରେ ଏଭଳି ଅଧ୍ୟୟନ ରିପୋର୍ଟ ଆସିଛି ବୋଲି ୟୁନେସ୍କୋ ପକ୍ଷରୁ ସୂଚନା ଦିଆଯାଇଛି। ରିପୋର୍ଟରେ କୁହାଯାଇଛି ଯେ ମଦ୍ରାସାଗୁଡ଼ିକର ଶିକ୍ଷାରେ ଯେଉଁ ପାଠ୍ୟକ୍ରମ ଓ ପାଠ୍ୟପୁସ୍ତକ ରହିଛି ତାହା ଲିଙ୍ଗଗତ ଦୃଷ୍ଟିରୁ ସମାବେଶୀ ନୁହେଁ, ବରଂ ଲିଙ୍ଗଗତ ଭୂମିକାକୁ ନେଇ ପୂର୍ବରୁ ଚଳିଆସୁଥିବା ରୀତିନୀତିକୁ ଲଦି ଦିଆଯାଉଛି। ଏହି ରିପୋର୍ଟରେ କୁହାଯାଇଛି ଯେ ମଦ୍ରାସାରେ ଯେଉଁ ଶିକ୍ଷକ ତାଙ୍କୁ ତାଲିମ ଦେଇଥାଏ ଲିଙ୍ଗଗତ ମାମଲାଗୁଡ଼ିକର ସମାଧାନ କିପରି କରାଯିବ ସେ ବିଷୟରେ ତାଙ୍କୁ ଜଣାନଥାଏ। ରିପୋର୍ଟରେ କୁହାଯାଇଛି ଯେ ମଦ୍ରାସାଗୁଡ଼ିକରେ ପିଲାମାନଙ୍କ ମନରେ ଭର୍ତ୍ତି କରିଦିଆଯାଇଥାଏ ଯେ ସନ୍ତାନ ଉପରବାଲା ଦେଇଥାନ୍ତି ଓ ବଡ଼ ପରିବାର ରହିବା ଆବଶ୍ୟକ। ଏଭଳି ମଦ୍ରାସାଗୁଡ଼ିକରେ ତାଲିମ ପ୍ରଦାନ କରୁଥିବା ଶିକ୍ଷକମାନଙ୍କର ମଧ୍ୟ ବଡ଼ ପରିବାର ରହିଥାଏ। ଅନ୍ୟପକ୍ଷରେ ଭାରତରେ ମଦ୍ରାସା ଶିକ୍ଷାରେ ସଂସ୍କାରର ଦାବି ଧୀରେ ଧୀରେ ଜୋର ଧରୁଛି। ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା କହିସାରିଛନ୍ତି ଯେ ମଦ୍ରାସା ଶବ୍ଦଟିର ବିଲୋପ ହୋଇଯିବା ଆବଶ୍ୟକ ବୋଲି ସେ ମନେ କରନ୍ତି। ସେ ଆସାମରେ ମଦ୍ରାସାଗୁଡ଼ିକୁ ନିୟମିତ ସ୍କୁଲରେ ପରିବର୍ତ୍ତିତ କରିବାରେ ଲାଗିଛନ୍ତି। ଅନୁରୂପ ଭାବେ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ମଧ୍ୟ ଉତ୍ତରପ୍ରଦେଶରେ ମଦ୍ରାସାଗୁଡ଼ିକର ସଂସ୍କାର ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଉଠାଉଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।